ଆଜି ରାତିରେ ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା। ମୁଁ ମାଆ କୁ କହିଲି ତମେ ଟିକେ ଶାଗ କାଟିଦିଅ। ମା ଆମର ଶାଗ କାଟିଦେଇ ଶାଗକୁ ଧୋଇଦେଲେ। ମୁଁ ଭାବିଲି କ'ଣ ଖାଲି ଶାଗରେ ପଖାଳ ଖାଇବା, ଇଚ୍ଛା ହେଲା କିଛି ପୋଡ଼ାପୋଡ଼ି କରିବା ପାଇଁ। ତାପରେ ଗୋଟେ ବାଇଗଣ ଆଉ ଗୋଟେ ବିଲାତି ପୋଡ଼ିଦେଲି। ଏପଟେ ବାଇଗଣ ଆଉ ଗୋଟେ ପଟେ ଶାଗକୁ ସିଝିବା ପାଇଁ ବସେଇଦେଲି। ଏଠି ଆମ ଘରର ଡନ୍ ରୋଷେଇ ଦୁଆର ମୁହଁରେ ବସିଛି। ତାକୁ ମୁଁ ଟିକେ ଡାକିଲା ବେଳକୁ ସେ ମୋତେ ପଛପଟେ ଦେଖୁଛି। ଓହୋ, ବାଇଗଣଟା ବୋଧେ ଟିକେ ଟାଣ ଥିଲା, ସେଥିପାଇଁ ଜଲ୍ଦି ସିଝୁନଥିଲା। ତାପରେ ଗୋଟେ ଛୋଟ ବିଲାତିକୁ ଆଉ କଞ୍ଚା ଲଙ୍କାକୁ ବି ପୋଡ଼ିଦେଲି, ଖାଇବାକୁ ଭଲ ଲାଗିବ ବୋଲି। ଏଠି ଶାଗ ସିଝିଛି ନା ନାହିଁ ମୁଁ ଟିକେ ଦେଖିଦେଲି। ଏବେ ମୋର ହେଇଗଲା ବାଇଗଣ, ବିଲାତି ଆଉ କଞ୍ଚା ଲଙ୍କା ପୋଡ଼ା। ତାକୁ ସାଇଡ଼୍ କରିଦେଇ ମୁଁ ଟିକେ ଶାଗକୁ ରସୁଣ ତେଲ ଦେଇ ଭାଜିଦେଲି। ତାପରେ ଘରେ ଆମର ସୋୟାବିନ୍ ତରକାରୀ ହେଇଥିଲା। ସୋୟାବିନ୍ ତରକାରୀ ଖାଇବିନି ବୋଲି ମୁଁ ଶାଗକୁ ଭାଜି ଦେଇଥିଲି। ମୁଁ ଶାଗକୁ ଭାଜି ଦେଇ ପୋଡ଼ାପୋଡ଼ି କରିଦେଇଥିଲି। ତାପରେ ମା ଝିଅ ଆମେ ଖାଇବାକୁ ବସିଗଲୁ। ଏତେ ଥଣ୍ଡାରେ ବି ଆମେ ରାତିରେ ଆଜି ପଖାଳ ଖାଇଲୁ। ତାପରେ ଏପଟେ ଆମ ମୁକୁ ବି ଖାଇକି ଘୋଡ଼େଇ ହେଇକି ବସିଛି। ମୋ ସାନ ଭଉଣୀ ଏଠି ତାକୁ ଘୋଡ଼େଇ ଦେଉଛି। କିଏ କିଏ ଖାଇଲା ବେଳେ ଆମ ପରି ସିରିଏଲ୍ ଦେଖନ୍ତି କମେଣ୍ଟରେ ନିହାତି କହିବେ। ରହିଲି, ଜୟ ଜଗନ୍ନାଥ।